ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠୁ ଉଠୁ ନଡ଼ିଆ ବିଛେଇବା ବାଲା ଆସିକି ପହଞ୍ଚି ଯାଇଥିଲେ, କାରଣ ବହୁତ ଦିନରୁ ଆସିବେ ଆସିବେ କହିକି ଆସୁନଥିଲେ। ଯେହେତୁ ଆମ ଘରଠୁ ଟିକେ ବାଡ଼ି ଦୂର, ସେଥିପାଇଁ ଆମେ ଗୋଟେ ବି ନଡ଼ିଆ ପାଉନଥିଲୁ। ଯାହା ବି ହଉ, ଏତେ ଦିନ ପରେ ନଡ଼ିଆ ବିଛେଇବା ବାଲା ଆସିଲେ। ଆଉ ଦେଖନ୍ତୁ, ଏଠି ଦଉଡ଼ି ସାହାଯ୍ୟରେ ପଇଡ଼ କାନ୍ଦିକୁ ତଳକୁ ଅଣାଯାଉଛି, କାରଣ ଯେମିତି ଗୋଟେ ବି ପଇଡ଼ ଯେମିତି ନ ଫାଟିବ, କାରଣ ତାଙ୍କ ସହିତ ବେପାରୀ ଆସିଥିଲେ ନା ସେମାନେ ନେବା ପାଇଁ। କ'ଣ ଦେଖୁଛନ୍ତି ସାଙ୍ଗମାନେ, ନଡ଼ିଆ ବିଛେଇବାଲାଙ୍କର କେତେ ବୁଦ୍ଧି। ତାପରେ ଆମେ ସବୁ ନଡ଼ିଆକୁ ଖୁଣ୍ଟିଲୁ। ଖୁଣ୍ଟି ସାରିବା ପରେ ବର୍ଷା ଏମିତି କାଚିଲା କି ଚାଳ ତଳେ କି ତାଜା ତଳେ ଏମିତି ଠିଆ। ବର୍ଷା ଫାଇନାଲି ଛାଡ଼ି ହିଁ ଗଲା। ତାପରେ ଆମେ ସମସ୍ତେ ନଡ଼ିଆ ବସ୍ତାରେ ପୂରେଇକି ଆମ ଘରକୁ ନେଇକି ଢସ୍ କରି ଢାଳି ଦେଲୁ। ଢାଳି ସାରିବା ପରେ ଆମେ ସବୁ ବାଉଙ୍ଗାକୁ ଆଣିକି ଗୋଟି ଗୋଟି କରିକି ଆମ ଘରେ ପକେଇଦେଲୁ। ଏସବୁ ବୋହି ସାରିବା ପରେ ଯେଉଁ କଷ୍ଟ କୁହନ୍ତୁନି, କମର ପିଠି ପୁରା ବଥା। ତାପରେ ସେ କଷ୍ଟ ନ ସହି ପାରିକି ଆମକୁ କହିଲେ, ତମେ ଟିକେ ପଇଡ଼ ପିଇଦିଅ। ପଇଡ଼ ପିଇ ସାରିବା ପରେ ଆମ ମନ ଖୁସି। ତାପରେ ସେମାନେ ତାଙ୍କର ନଡ଼ିଆ ଛଡ଼େଇକି ନେଇକି ଗଲେ, ପଇଡ଼ ନଡ଼ିଆ ଅଲଗା କରିକି। ଆମେ ନଡ଼ିଆ ବିକି ଦେଇଛୁ ନା, ତାପରେ ଆମର ଆଉ କ'ଣ କାମ?